କେଉଁ ଜିନିଷଟି କାଟିଲେ ଲୋକମାନେ ଗୀତ ଗାଆନ୍ତି? ଏ. ପିଆଜ, ବି. ଜନ୍ମଦିନ କେକ୍, ସି. ଗଛ, ଡି. ପନିପରିବା। ସଠିକ୍ ଉତ୍ତରଟି ହେଉଛି ବି. ଜନ୍ମଦିନ କେକ୍। ଏମିତି ନୂଆ ନୂଆ ଜିକେ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଆପଣ ଉତ୍ତରଟି ଜଣାଇ ଦିଅନ୍ତୁ। ସେ କେଉଁ ଜିନିଷ ଯାହାକୁ ଯେତେ ଖରାରେ ରଖିଲେ ମଧ୍ୟ ତାହା ଶୁଖେ ନାହିଁ? ଏ. ଝାଲ, ବି. ଓଦା କପଡ଼ା, ସି. ପାଣି, ଡି. କାଗଜ। ସଠିକ୍ ଉତ୍ତରଟି ହେଉଛି ଝାଳ। ଏମିତି ନୂଆ ନୂଆ ମଜାଦାରିଆ ଜିକେ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତରଟି ଜଣାଇ ଦିଅନ୍ତୁ। କେଉଁ ଜିନିଷ ଯାହାକୁ ଆପଣ ବାମ ହାତରେ ଧରିପାରିବେ କିନ୍ତୁ ଡାହାଣ ହାତରେ କେବେ ବି ଧରିପାରିବେ ନାହିଁ? ଏ. ମୋବାଇଲ, ବି. କଲମ, ସି. ଡାହାଣ ହାତର କହୁଣୀ, ଡି. ପାଣି ବୋତଲ। ସଠିକ୍ ଉତ୍ତରଟି ହେଉଛି ସି. ଡାହାଣ ହାତ କହୁଣୀ କେବେ ବି ଧରିପାରିବେ ନାହିଁ। ଏମିତି ନୂଆ ନୂଆ ଜଣା ଅଜଣା ଜିକେ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ ଓ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସେ କିଏ ଯିଏ ନିଜେ କିଛି ଖାଦ୍ୟ ଖାଏ ନାହିଁ କିନ୍ତୁ ସାରା ଦୁନିଆକୁ ଖାଦ୍ୟ ଖୁଆଇବାରେ ସାହାଯ୍ୟ କରେ? ଏ. ଥାଳି, ବି. ଚାମଚ, ସି. ଗ୍ଲାସ୍, ଡି. ରୋଷେଇଆ। ସଠିକ୍ ଉତ୍ତରଟି ହେଉଛି ବି. ଚାମଚ। ଏମିତି ନୂଆ ନୂଆ ଜଣା ଅଜଣା ଜିକେ କୁଇଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ କମେଣ୍ଟ ମାଧ୍ୟମରେ ଉତ୍ତରଟି ଜଣାଇ ଦିଅନ୍ତୁ। ଅଛି ଯେଉଁଥିରେ କେବେ ବି କାଠ ନଥାଏ? ଏ. ବରଗଛ, ବି. ନଡ଼ିଆ ଗଛ, ସି. କଦଳୀ, ଡି. ଆମ୍ବ ଗଛ। ସଠିକ୍ ଉତ୍ତରଟି ହେଉଛି ସି. କଦଳୀ ଗଛ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ମଜାଦାରିଆ ଏଣ୍ଡ ଜିକେ ଭିଡ଼ିଓ के लिए ସବସ୍କ୍ରାଇବ୍ କରନ୍ତୁ। ଯାହା ଥରେ ଉପରକୁ ଗଲେ ଆଉ କେବେ ତଳକୁ ଆସେ ନାହିଁ? ଏ. ପାହାଡ଼, ବି. ପକ୍ଷୀ, ସି. ବୟସ, ଡି. ବେଲୁନ। ସଠିକ୍ ଉତ୍ତରଟି ହେଉଛି ସି. ବୟସ। ଏମିତି ନୂଆ ନୂଆ ଜଣା ଅଜଣା କଥା ଏବଂ ମଜାଦାର ଜିକେ ପ୍ରଶ୍ନ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଫଲୋ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନଦୀ ବା ପୋଖରୀ ପାଣି ଭିତରକୁ ଗଲେ ସେ ସେଠାରୁ କିପରି ଫେରିବ? ଏ. ଡରିକି, ବି. ପହଁରିକି, ସି. ଓଦା ହୋଇ, ଡି. ଗାଧୋଇ। ସଠିକ୍ ଉତ୍ତରଟି ହେଉଛି ସି. ଓଦା ହୋଇ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନାହିଁ କିନ୍ତୁ କଥା କହେ, ଗୋଡ଼ ନାହିଁ କିନ୍ତୁ ଚାଲେ? ଏ. ସାପ, ବି. ଚିଠି, ସି. ପବନ, ଡି. ମାଛ। ସଠିକ୍ ଉତ୍ତରଟି ହେଉଛି ବି. ଚିଠି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଲାଇକ୍ କରନ୍ତୁ ଓ ସଠିକ୍ ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କେଉଁ ପ୍ରାଣୀର ଆଖି ନାହିଁ? ଏ ମାଛ, ବି ଜିଆ, ସି ବେଙ୍ଗ, ଡି ସାପ। ସଠିକ ଉତ୍ତରଟା ହେଉଛି ବି ଜିଆ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଉତ୍ତରଟି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ମନୁଷ୍ୟ ଶରୀରର ସବୁଠାରୁ ଭଲ ଅଙ୍ଗ ଏବଂ ଖରାପ ଅଙ୍ଗର ନାମ କ'ଣ? ଏ ହାତ ଗୋଡ଼, ବି ଜିଭ, ସି ହୃଦୟ ଏବଂ ମସ୍ତିଷ୍କ, ଡି ଆଖି ଏବଂ କାନ। ସଠିକ ଉତ୍ତରଟା ହେଉଛି ବି ଜିଭ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ସଠିକ ଉତ୍ତରଟି ଜଣାନ୍ତୁ। ଆଗ ଆଡ଼ୁ ଲେଖିଲେ ଯେପରି ପଛ ଆଡ଼ୁ ଲେଖିଲେ ସେପରି ହୋଇଥାଏ। ଏ ଓଡ଼ିଆ, ବି ମାଲୟାଲମ, ସି ହିନ୍ଦୀ, ଡି ତାମିଲ। ସଠିକ ଉତ୍ତରଟା ହେଉଛି ବି ମାଲୟାଲମ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁଥିରୁ ପଇସା ମିଳେ ନାହିଁ? ଅପସନ୍ ଏ ବ୍ଲଡ଼ ବ୍ୟାଙ୍କ, ଅପସନ୍ ବି ଷ୍ଟେଟ୍ ବ୍ୟାଙ୍କ, ଅପସନ୍ ସି ରିଜର୍ଭ ବ୍ୟାଙ୍କ, ଅପସନ୍ ଡି ପଞ୍ଜାବ ବ୍ୟାଙ୍କ। ସଠିକ ଉତ୍ତରଟା ହେଉଛି ବ୍ଲଡ଼ ବ୍ୟାଙ୍କ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଭଲ ଲାଗିଲା ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧରିଦେବେ ତାକୁ ମାରିଦେବେ, ଯଦି ଧରି ନ ପାରିଲେ ଆପଣଙ୍କ ପାଖରେ ରଖିଦିଅ। କହିଲ ଦେଖି ସେ କି? ଏ ମଶା, ବି ମାଛି, ସି ଉକୁଣି, ଡି ଝାଡ଼ୁ। ସଠିକ ଉତ୍ତରଟା ହେଲା ଉକୁଣି। ଯଦି ଆପଣଙ୍କୁ ଭଲ ଲାଗିଲା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଓ ସମସ୍ତ ସାଙ୍ଗମାନଙ୍କୁ